ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ଚ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳ ବେଦୀରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ, ଆଉ ଦୋଳ ବେଦୀ ଉପରେ ମାନେ ଦୋଳି ଖେଳୁଥିବା ଅବସ୍ଥାରେ ଦର୍ଶନ କଲେ ଯେଉଁ ପ୍ରକାର ମୁକ୍ତି, ଯେଉଁ ମନୁଷ୍ୟକୁ ଯେଉଁ ପ୍ରକାର ଆନନ୍ଦ, ତାର ସମସ୍ତ ଦୁଃଖ କଷ୍ଟ ସବୁ ଖଣ୍ଡନାଥ ହେଇଯାଏ। ଖଣ୍ଡନାଥ ସର୍ବ ଦୁଃଖନାଥ ଅଖଣ୍ଡ ଆନନ୍ଦ ଦାନତଃ ସ୍ୱଭାବ ଦାରୁ ରୂପ ହିଁ ପରମ ବ୍ରହ୍ମ ବିଧୀୟତେ। ସେ ମହାପ୍ରଭୁ ଦୋଳଗୋବିନ୍ଦ ଆଉ ଭୂଦେବୀ ଶ୍ରୀଦେବୀ ଯେତେବେଳେ ଏଇ ପୂର୍ଣ୍ଣିମା ଦିନ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ବିଜୟ କରିଥାନ୍ତି ସେଇ ଦୋଳବେଦୀକୁ, ଆଉ ଦୋଳବେଦୀରେ ତାଙ୍କର ନୀତି ମହୋତ୍ସବ ହେଇଥାଏ। ଆଉ ଦୋଳବେଦୀ ତା ପୂର୍ବରୁ ସଜ୍ଜିତ ହେଇ ରହିଥାଏ, କାହିଁକି ନା ସ୍କନ୍ଦ ପୁରାଣରେ ବି ବର୍ଣ୍ଣିତ ଅଛି, ନୀଳାଦ୍ରି ମହୋଦୟ ବର୍ଣ୍ଣିତ ଅଛି। ଯେତେ ଯାତ୍ରା ଅଛି ମୁଖ୍ୟତଃ ଭାବରେ ଦୋଳଯାତ୍ରା, ରଥଯାତ୍ରା ଆଉ ସ୍ନାନ ଯାତ୍ରା ଆଉ ଚାପ ଯାତ୍ରା, ଏଇ ଚାରୋଟିକୁ ବହୁତ ସୁନ୍ଦର ଭାବରେ ସଜ୍ଜିତ କରିବା ପାଇଁ ରାଜାଙ୍କୁ ସେତେବେଳେ ସ୍କନ୍ଦ ପୁରାଣରେ ମଧ୍ୟ କୁହାଯାଇଥିଲା। ତେଣୁ ବିଶେଷ ଭାବରେ ଏଇ ନୀତିର ବିଶେଷତା ହେଉଛି ମହାପ୍ରଭୁ ତ ଦୋଳବେଦୀରେ ଦୋଳ ଖେଳନ୍ତି, ତା ସହିତ ଫଗୁ ଲାଗୁ ହୁଏ, ଫଗୁ ଡାବ, ଯାହାକି ପ୍ରାକୃତିକ ରଙ୍ଗ ଦ୍ୱାରା ତାଙ୍କୁ ରଙ୍ଗାୟିତ କରାଯାଏ। ରାଧାକୃଷ୍ଣଙ୍କର ମିଳନକୁ ଯେଉଁ ଆମେ ରଖିଛେ ଏଇ ସମୟଟିକୁ ମଧ୍ୟ ବସନ୍ତ ମହୋତ୍ସବ କୁହାଯାଏ, ବସନ୍ତ ଗୁଣ୍ଡିଚା କୁହାଯାଏ, ରାସ ମହୋତ୍ସବ ମଧ୍ୟ କୁହାଯାଏ। ସାଧାରଣତଃ ତିନୋଟି ରାସ ହୋଇଥାଏ, ଯେ ଏଇଟା ବସନ୍ତ ମାସରେ ହେଉଥିବାରୁ ଏହାକୁ ବସନ୍ତ ରାସ ମଧ୍ୟ ଆଖ୍ୟା ଅନନ୍ୟ ଦିଆଯାଏ। ପରମ୍ପରା ବିଶେଷ ଦେଖାଯିବେ। ବିଶେଷ ଭାବରେ ଏଇ ଅନନ୍ୟ ପରମ୍ପରା ଏଇ ନୀତିରେ ମଧ୍ୟ ମହାପ୍ରଭୁଙ୍କର ସୁନା ବେଶ ହେଇଥାଏ, ରାଜାଧିରାଜ ବେଶ ହେଇଥାଏ। ମହାପ୍ରଭୁ ଯେପରି ଭାବରେ ସୁନାବେଶ 5 ଥର ହୁଅନ୍ତି, ବିଶେଷ ଭାବରେ ରଥଯାତ୍ରାରେ ଆମେ ବିଶେଷ ଭାବରେ ଦର୍ଶନ କରିଥାଉ। ଏଇ ଦୋଳ ପୂର୍ଣ୍ଣିମାରେ ମଧ୍ୟ ମହାପ୍ରଭୁ ତାଙ୍କର ବାହାଡ଼ାମାଳି, ଘାଗଡ଼ାମାଳି, ଶ୍ରୀଭୁଜ, ପୟର ସବୁ ଲଗେଇ ସବୁ ଅତି ସୁନ୍ଦର ଭାବରେ ସୁନ୍ଦର ମନୋରମ ବେଶରେ ସେ ସୁନାବେଶ ଧାରଣ କରିଥାନ୍ତି। ଆଉ ବିଶେଷ ଭାବରେ ଦୋଳବେଦୀରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କଲେ ଅଖଣ୍ଡ ପୁଣ୍ୟ ପ୍ରାପ୍ତି ହୁଏ, ଏହା ମଧ୍ୟ ବିଶ୍ୱାସ ରହିଛି। ଜୟ ଶ୍ରୀ ଜଗନ୍ନାଥ।